ବାରତା ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ। ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି। ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଗୀତ ସଂହିତା ପୁସ୍ତକ 103 ଗୀତର 10 ପଦରେ ଆମମାନେ ଏହିପରି ପାଠ କରୁ, ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି କିମ୍ବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି। ଈଶ୍ୱରଙ୍କ ବିଷୟରେ କୁହାଯାଇଛି ଯେ ସେ ନ୍ୟାୟବାନ ଓ ନିରପେକ୍ଷ ଅଟନ୍ତି। ଏହାର ଅର୍ଥ ହେଉଛି ଯେ ସେ ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତି ନାହିଁ ତଥା ଦୋଷୀକୁ ଦଣ୍ଡ ନ ଦେଇ ରୁହନ୍ତି ନାହିଁ। ଗୀତ ରଚକ କହନ୍ତି, ତୁମ୍ଭେ ଦୁଷ୍ଟତାରେ ସନ୍ତୁଷ୍ଟ ପରମେଶ୍ୱର ନୁହଁ, ମନ୍ଦ ତୁମ୍ଭ ସଙ୍ଗେ ପ୍ରବାସ କରିବ ନାହିଁ, ଅହଙ୍କାରୀ ତୁମ୍ଭ ସାକ୍ଷାତରେ ଠିଆ ହେବ ନାହିଁ। ତୁମ୍ଭେ ସମସ୍ତ ଅଧର୍ମାଚାରୀଙ୍କୁ ଘୃଣା କରୁଅଛ, ତୁମ୍ଭେ ମିଥ୍ୟାବାଦୀମାନଙ୍କୁ ବିନାଶ କରିବ। ସଦାପ୍ରଭୁ ରକ୍ତ ପିପାସୁ ଓ ପ୍ରବଞ୍ଚକ ଲୋକକୁ ଘୃଣା କରନ୍ତି। ଈଶ୍ୱରଙ୍କର ବାକ୍ୟ କହେ, ପାପର ବେତନ ଅର୍ଥାତ୍ ପରିଣାମ ମୃତ୍ୟୁ। ବ୍ୟବସ୍ଥା ଅନୁସାରେ ପାପୀ ଅଧର୍ମାଚାରୀ ନିମନ୍ତେ ନର୍କ ନିରୂପିତ ହୋଇଅଛି। ଏହି ନିୟମ ଅନୁସାରେ ସମସ୍ତ ମନୁଷ୍ୟ ନର୍କର ଯୋଗ୍ୟ। ତଥାପି ସେହି ନ୍ୟାୟବାନ ଈଶ୍ୱର ଆମମାନଙ୍କର ପାପ ଅନୁସାରେ ଆମ ପ୍ରତି କାହିଁକି କଠୋର ବ୍ୟବହାର କରିନାହାନ୍ତି? ଏହାର କାରଣ ହେଉଛି ସେ ଯେ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ଏହା ମାନେ ଈଶ୍ୱରଙ୍କର ବାକ୍ୟରେ ପାଠ କରୁଅଛୁ। ଦ୍ୱିତୀୟ କାରଣ ହେଉଛି ଯେ ସେ ଧାର୍ମିକତାକୁ ପ୍ରେମ ଓ ଦୁଷ୍ଟତାକୁ ଘୃଣା କରନ୍ତି। ସେ ଦୁଷ୍ଟତାକୁ ଯେତିକି ଘୃଣା କରନ୍ତି, ସେତିକି ଅଧିକ ଧାର୍ମିକକୁ ପ୍ରେମ କରନ୍ତି, ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ସେ ଆମ୍ଭମାନଙ୍କ ପାପ ପ୍ରମାଣେ ନୁହେଁ, ବରଂ ଯୀଶୁଙ୍କ ଧାର୍ମିକତା ଅନୁସାରେ ଆମମାନଙ୍କ ପ୍ରତି ବ୍ୟବହାର କରନ୍ତି। ପୃଥିବୀରେ ମାନବ ରୂପରେ ଦେହବନ୍ତ ଖ୍ରୀଷ୍ଟଙ୍କର ଜନ୍ମ ଓ ଜୀବନ ପବିତ୍ର ଥିଲା। ସେ ମନୁଷ୍ୟର ପାପ ପାଇଁ କ୍ରୁଶରେ ମଲେ, ତୃତୀୟ ଦିନରେ ମୃତ୍ୟୁ ଉପରେ ବିଜୟ ହୋଇ ଉତ୍ଥିତ ହେଲେ। ଯିଏ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରେ, ତାହାର ସୁବିଚାର ଈଶ୍ୱର ନିଷ୍ପତ୍ତି କରନ୍ତି। ତାହାର ପାପ ଅନୁସାରେ ନୁହେଁ, ବରଂ ପ୍ରଭୁ ଯୀଶୁଙ୍କ ଧାର୍ମିକତା ଅନୁସାରେ କରନ୍ତି, ଯାହାଙ୍କଠାରେ ସେ ବିଶ୍ୱାସ କରିଅଛି। ତେଣୁ ଈଶ୍ୱର ତାହାର ପାପ କ୍ଷମା କରନ୍ତି ଓ ତାହାକୁ ଅନନ୍ତ ଜୀବନ ଦିଅନ୍ତି। ତାହାଙ୍କଠାରେ ଜୀବନ ସମର୍ପଣ କରିବା ନାହିଁ କାହିଁକି? ପୁଣି ଅନନ୍ତ ଜୀବନର ଅଂଶୀ ନ ହେବା କାହିଁକି?